ନୂଆଦିଲ୍ଲୀ। ଖାଦ୍ୟରେ ଲୁଣ ପରିମାଣ କମ୍ ହେବା ଦ୍ୱାରା ଖାଦ୍ୟର ସ୍ୱାଦ କମିଯାଇଥାଏ। ଠିକ୍ ସେହିପରି ଏହି ଲୁଣ ଅଧିକ ପଡ଼ିବା ଦ୍ୱାରା ଖାଦ୍ୟ ସ୍ୱାଦ ଖରାପ ହୋଇଯାଇଥିବା ସହ ସ୍ୱାସ୍ଥ୍ୟ ବି ଖରାପ ହୋଇଯାଇଥାଏ। ଏହି କାରଣରୁ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଡାକ୍ତର କମ୍ ଲୁଣ ଖାଇବାକୁ ପରାମର୍ଶ ଦେଇଥାନ୍ତି। ସେଲ୍ ମେଟାବଲିଜିମ୍ରେ ପ୍ରକାଶିତ ଅଧ୍ୟୟନରେ କୁହାଯାଇଛି ଯେ ଲୁଣ ଆମ ଶରୀରର ମୁଖ୍ୟ ନିୟନ୍ତ୍ରଣଙ୍କ କାର୍ଯ୍ୟକୁ ପ୍ରଭାବିତ କରିପାରେ। ଏପରି ସ୍ଥିତିରେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ଲାଗି କିପରି ଅଧିକ ଲୁଣ ଖାଇବା କ୍ଷତିକାରକ ହୋଇଥାଏ। ରକ୍ତଚାପ। ଖାଦ୍ୟରେ ଅଧିକ ଲୁଣ ଖାଇବା ଦ୍ୱାରା ବ୍ୟକ୍ତି ଉଚ୍ଚ ରକ୍ତଚାପ ଶିକାର ହୋଇପାରେ। ଏପରି ସ୍ଥିତିରେ ଖାଦ୍ୟରେ ଅଧିକ ଲୁଣ ମିଶାଇବା ଓ ରନ୍ଧା ଖାଦ୍ୟ ଉପରେ ଲୁଣ ପକାଇ କେବେ ଖାଆନ୍ତୁ ନାହିଁ। ହୃଦ୍ରୋଗ। ଲୁଣ ଅଧିକ ଖାଇବା ଦ୍ୱାରା ହୃଦ୍ରୋଗର ସମ୍ଭାବନା ବଢ଼ିଯାଏ। ହୃଦୟକୁ ସୁସ୍ଥ ରଖିବା ଲାଗି ଖାଦ୍ୟରେ ଲୁଣର ମାତ୍ରା ସୀମିତ ରଖନ୍ତୁ। ଯଦି ଆପଣ ପ୍ରତିଦିନ 5 ଗ୍ରାମରୁ କମ୍ ଲୁଣ ଖାଇବେ ତେବେ ଏହା ହୃଦ୍ରୋଗ, କରୋନାରୀ ହାର୍ଟ ଆଟାକର ବିପଦରୁ ଆପଣଙ୍କୁ ସୁରକ୍ଷା ଦେବ। ଶରୀର ଫୁଲିଯାଏ। ଖାଦ୍ୟରେ ଲୁଣ ମାତ୍ରା ଅଧିକ ରହିଲେ ଶରୀରରେ ପାଣି ଆବଶ୍ୟକତାଠାରୁ ଅଧିକ ଜମା ହୋଇଥାଏ। ଏହି ସ୍ଥିତିକୁ ବାରମ୍ବାର ରିଟେନ୍ସନ୍ ବା ଫ୍ୟାଟି ରିଟେନ୍ସନ୍ କୁହାଯାଏ। ଏହି ଅବସ୍ଥାରେ ହାତ, ପାଦ ଓ ମୁହଁ ଫଳିଯାଏ। କିଡ୍ନି ସମସ୍ୟା। ଅଧିକ ଲୁଣ ଖାଇବା ଦ୍ୱାରା କିଡ୍ନିକୁ କ୍ଷତି ପହଞ୍ଚିଥାଏ। ଏହା ଆପଣଙ୍କ କିଡ୍ନିକୁ ଅକାମୀ କରିଦେଇପାରେ। ଲୁଣ ଅଧିକ ଖାଇବା ଦ୍ୱାରା ପରିସ୍ରାରେ କ୍ୟାଲସିୟମ୍ ସ୍ତର ବଢ଼ିଯାଏ। ଏହାଦ୍ୱାରା କିଡ୍ନି ଷ୍ଟୋନ୍ ହେବାର ସମ୍ଭାବନା ବଢ଼ିଯାଏ।